ଆଜ୍ଞା ପଥର ଆଜ୍ଞା ଟିଚର୍ ପଳେଇଲେ ସ୍କୁଲ୍ ବନ୍ଦ କରାଯାଇଛି ଆଉ ଗୋଟେ ଟିଚର୍ ଦରକାର ସେଥିପାଇଁ ପିଲାମାନେ ବାହାରେ ବସି ପାଠ ଏଇ ତିନି ଦିନ ହେଲା ଏମଲକୁ ଯାଇ କହିଲେ ଇଏ ଡିଓକୁ କହିଲେ ଯାଇକିରି କ'ଣ ରିସେପ୍ଟ କରିକିରି ଆଉ ଆଉ ଗୋଟେ ଟିଚର୍ ଦରକାର ବୋଲି ଚାବି ପକାଯାଇଛି ପଇସା ପତ୍ର ଯାହା କିଛି ଆସୁଛି ସବୁ କ'ଣ ହେଇଛି ଭିତରେ ସେଇଟା ପାଇଁ କମ୍ପ୍ଲେନ୍ ଚାଲିଛି ଆଉ ଟିଚର୍ ଦରକାର ସେଥିଯୋଗୁଁରୁ ସବୁ ଇଏ ଯାହା ଇଏ ହେଇଛି ସବୁ ଦରକାର ଆବଶ୍ୟକ ହେଲେ କରାଯାଇଛି ହଁ ସେ ପଥରାବଲର ଲେବଲ୍ ଫୋର୍ ପ୍ରମୋସନ୍ରେ ସାର୍ ସେଠୁ ଜଣେ ଯାଇଛନ୍ତି ତେଣୁ ସେଠି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ସେଇ ସାର୍ ରହିବା ପାଇଁ ବୋଲି ତେଣୁ ଆମେ କହିଲୁ ଲିଖିତ ଆକାରରେ ଦିଅ ବୋଲି ସେ ଲିଖିତ ଆକାରରେ ଦେଲା ପରେ ଆମେ ସେଟାକୁ ବିଓ ଅଫିସକୁ ପଠାଇ ଦେଇଛୁ ଯେହେତୁ ଆମର ଏଠି ତ ବିଓ କିଏ ନାହାନ୍ତି ଆମର ତ ଏ ବିଓ ଆମେ ତେଣୁ ସେଟା ଆମେ ପଠାଇ ଦେଇଛୁ ସାର୍ ଆଉ କ'ଣ କରିବାକୁ ଆମେ ଡିଓ ଅଫିସକୁ ପଠାଇ ଦେଇଛୁ ସେଠୁ ଯାହା ଆସିଲା ପରେ ଆମେ ଯାହା ଆସିବୁ ଆଜି ପୁଣି ଜଣାଇଦେବୁ ସାର୍ ଆଉଥରେ ଆଜି ଆଉଥରେ ଶୁଣିଲା ପରେ ଶୁଣିଲୁ ତ ଆପଣଙ୍କଠୁ ଆଉ ପୁଣି ଜଣାଇଦେବୁ ସାର୍ ଏମିତି ହେଇଛୁ ଅଫିସର ଆଦେଶ ଆସିବ ସାର୍ କ'ଣ ହେଲେ ଆଉ ଜଣାଇବୁ ଆଉ ପୁଣି ଆଉଥରେ ଜଣାଇଦେବୁ ସେଇଆ କିଛି କାମ କହିନାହାନ୍ତି ସାର୍ ସେଦିନ ଯେଉଁ ଆସିଥିଲେ ଖାଲି ସାର୍ କଥା କହିଛନ୍ତି ଅନ୍ୟ କଥା କିଛି କହିନାହାନ୍ତି ଆପଣ ସେ ସ୍କୁଲକୁ ଯାଇଥିଲେ ମୁଁ ଏବେ ଯାଇନି ସାର୍ ବହୁତ ଏବେ ତ କରୋନା ପାଇଁ ବନ୍ଦ ଅଛି କୁଆଡ଼େ ଯିବୁ କାହିଁକି ସ୍କୁଲ ସରକାର ନିର୍ଦ୍ଦେଶ ଦେଲେ ଖୋଲିବା ପାଇଁ ସାର୍ ହଁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ସ୍କୁଲ ତ ରନିଂ କରୁନି ଏବେ କ'ଣ ଇନ୍ସପେକ୍ସନ୍ କିଛି ନାହିଁ ବନ୍ଦ କାହିଁ ରହିଲା କେଉଁଟା ସ୍କୁଲ ଆପଣ ବନ୍ଦ ରହିଛନ୍ତି ଏବେ ସେ ପ୍ରମୋସନ୍ ପାଇଁ ବୋଲି ଲୋକମାନେ ବନ୍ଦ କରୁଛନ୍ତି ସୂଚନା ପାଇଲୁ ପରା